ଇସ୍ପାତ ଶିଳ୍ପରେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାକୁ ଯାଉଛି ଭାରତ। ଆଗାମୀ ଦଶନ୍ଧିରେ ଦେଶରେ 300 ମିଲିୟନ ମାଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ହେଲେ ସେଥିରେ କେବଳ ଓଡ଼ିଶାର ଅବଦାନ ରହିବ 1/3। ତେଣୁ ଲକ୍ଷ୍ୟ ହାସଲ ପାଇଁ ଭୁବନେଶ୍ୱରରେ ଆୟୋଜିତ କନ୍କ୍ଲେଭ୍ରେ ସାମିଲ ହୋଇଥିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ, ଭାରୀ ଶିଳ୍ପ ମନ୍ତ୍ରୀ ଅନନ୍ତ ଗଙ୍ଗାରାମ ଗୀତେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କନ୍କ୍ଲେଭ୍ରେ 12ଟି ବିଦେଶୀ ପୁଞ୍ଜିନିବେଶକାରୀଙ୍କ ସହିତ ସ୍ୱାକ୍ଷରିତ ହୋଇଛି 38ଟି ଏମ୍ଓୟୁ। ବର୍ଷ 2030-31 ସୁଦ୍ଧା ଓଡ଼ିଶା ହେବ ଦେଶର ଇସ୍ପାତ ହବ। ଦେଶର ଶିଳ୍ପ ପ୍ରଗତିରେ ଓଡ଼ିଶାର ରହିବ ସବୁଠାରୁ ବଡ଼ ଯୋଗଦାନ। ଇସ୍ପାତ ଶିଳ୍ପ ସ୍ଥାପନା କ୍ଷେତ୍ରରେ ବିଦେଶରୁ ଆମଦାନୀ ଆବଶ୍ୟକ କରୁଥିବା ଅଧିକାଂଶ ମୂଳଧନ ସାମଗ୍ରୀ ଓଡ଼ିଶାରେ ହିଁ ପ୍ରସ୍ତୁତ ହୋଇପାରିବ। ଏଭଳି ବୃହତ୍ ସମ୍ଭାବନାକୁ ନେଇ ପ୍ରାୟ 12ଟି ବିଦେଶୀ ପୁଞ୍ଜିନିବେଶକାରୀଙ୍କ ସହ ସ୍ୱାକ୍ଷରିତ ହୋଇଛି 38ଟି ଏମ୍ଓୟୁ। ମୋଟ 39,400 କୋଟି ଟଙ୍କା ମୂଲ୍ୟର ଏହି ଚୁକ୍ତି ଦ୍ୱାରା ଓଡ଼ିଶାରେ ତିଆରି ହେବ ଇସ୍ପାତ ଶିଳ୍ପ ପାଇଁ କ୍ୟାପିଟାଲ ଗୁଡ୍ସ। ସିଆଇଆଇ, ମେକନ ଓ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଦ୍ୱାରା ଭୁବନେଶ୍ୱରରେ ଆୟୋଜିତ କନ୍କ୍ଲେଭ୍ରେ କ୍ୟାପିଟାଲ ଗୁଡ୍ସ ଇନ୍ ଷ୍ଟିଲ୍ ସେକ୍ଟର ଉପରେ ଦିଆଯାଇଛି ଗୁରୁତ୍ୱ। ଏହି ଅବସରରେ ଓଡ଼ିଶାରେ ଇସ୍ପାତ ପାର୍କ ନିର୍ମାଣରେ ସହଯୋଗ ପାଇଁ ସରକାର ସହଯୋଗ କରିବାକୁ ପ୍ରସ୍ତାବ ଦେଇଛି କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରାଳୟ। At present is 134 million tons. So it was almost 170 million ton capacity was to be increased, and out of that 250 million tons production. Industrial park यदि आप मांग करते हैं तो मेरा भारी उद्योग मंत्रालय इसके लिए आपको पूरी तरह सहयोग करेगा और एक अच्छा इंडस्ट्रियल पार्क हम ओडिशा में कर सकते हैं। ଦେଶରେ ବାର୍ଷିକ ମୋଟ 134 ମିଲିୟନ ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନ ହେଉଥିବା ବେଳେ ଏହାର 1/3 ଉତ୍ପାଦନ ହେଉଛି ଓଡ଼ିଶାରେ। ଆଗାମୀ ଦଶନ୍ଧିରେ ଦେଶରେ ଏହି ପରିମାଣ 300 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ହେବାର ପ୍ରସ୍ତାବ ଥିବା ବେଳେ ଓଡ଼ିଶାରେ ଏହା 100 ମିଲିୟନ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ସେପଟେ କେନ୍ଦ୍ରର ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ରାଜ୍ୟ ସରକାର। ସେହିପରି କେନ୍ଦ୍ରର ଉଦ୍ୟମ ଓଡ଼ିଶାରେ ଶିଳ୍ପକୁ ନୂଆ ଦିଗ ଦେବ ବୋଲି ଆଶା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ଓଡ଼ିଶା ହାଜ୍ ଏମର୍ଜଡ୍ ଆଜ୍ ଦ ମେଜର୍ ଷ୍ଟିଲ୍ ହବ୍ ଅଫ୍ ଦ କଣ୍ଟ୍ରି। ଆଇ ହୋପ୍ ଦିସ୍ କନ୍କ୍ଲେଭ୍ ୱିଲ୍ ପ୍ରୋଭାଇଡ୍ ଇନୋଭେଟିଭ୍ ଆଇଡିଆ ଆଣ୍ଡ ମ୍ୟୁଚୁଆଲି ବେନିଫିସିଆଲ ପ୍ଲାଟଫର୍ମ ଫର୍ ଡେଭଲପମେଣ୍ଟ ଇନ୍ ଷ୍ଟିଲ୍ ଆଣ୍ଡ କ୍ୟାପିଟାଲ ଗୁଡ୍ସ ସେକ୍ଟର। ଭାରୀ ଶିଳ୍ପ ମନ୍ତ୍ରୀ ଆଜି ଆଉ ଗୋଟିଏ ପ୍ରସ୍ତାବ, ଗୋଟିଏ ଭେଟି ଓଡ଼ିଶାକୁ ଏ ଦଶହରା ଅବସରରେ ଦେଲେ। ହେଭି ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ତରଫରୁ ଗୋଟିଏ ଇଣ୍ଡଷ୍ଟ୍ରିଆଲ ପାର୍କ ତିଆରି କରିବା ପାଇଁ ଭାରତ ସରକାର ସହଯୋଗୀ ହେବେ, ଯେଉଁଥିରେ ଇଏ କ୍ୟାପିଟାଲ ଗୁଡ୍ସର ୟୁନିଟ୍ ଗୁଡ଼ିକ ଲାଗିପାରିବ। ଇଏ ଆମ ରାଜ୍ୟ ପାଇଁ ବହୁତ ଶୁଭର ବିଷୟ। କେନ୍ଦ୍ରର ଉଦ୍ୟମ ରାଜ୍ୟରେ ଶିଳ୍ପ ପ୍ରଗତି ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବ ବୋଲି ଆଶା ରଖିଛନ୍ତି ଉଭୟ କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟ ଓ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।